ଜୟ ଜଗନ୍ନାଥ। ସମସ୍ତଙ୍କୁ କୁମାର ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ। ଆଜି ସକାଳୁ ଆମେ ଉଠିକି କୁମାର ପୂର୍ଣ୍ଣିମା ପାଇଁ ପୁରା ଯେମିତି ବିଧି ବିଧାନ ସହିତ କରିବା କଥା, ଲିଆ, ତା ସହିତ ସାତଟା ଫଳ, ଚଉରା ମୂଳରେ ପୂଜା, ତାପରେ ଆଞ୍ଜୁଳି ଟେକା। ଚାନ୍ଦକୁ ଆମେ ଆଞ୍ଜୁଳି ଟେକୁ, ଯେମିତିକି ସାତଟା ଫଳ ସହିତ, ଖାସ କରି କାକୁଡ଼ି କଷି, ଜହ୍ନି କଷି, ନଡ଼ିଆ, ଗୁଆ, ଆତ, ଯେକୌଣସି ଫଳ ସହିତ ଆପଣ ଆଞ୍ଜୁଳି ଟେକି ପାରିବେ। ଆପଣ ସକାଳୁ ଆଞ୍ଜୁଳି ଟେକି ସାରିବା ପରେ ସେଇ ଲିଆକୁ ଆପଣ ବାଛିକି ରଖିଥିବେ, ଯେଉଁଟାକି ଆପଣ ସନ୍ଧ୍ୟାବେଳେ ଚାନ୍ଦ ଚକଟା ବେଳେ ସେଇଟା ପୂଜା କରିବେ। ଆମେ ବି ସେଇଆ ହିଁ କରିଥିଲୁ। ସକାଳେ ସବୁ ଫଳକୁ ଆଞ୍ଜୁଳି ଟେକିଥିଲୁ, ତାପରେ ଆମେ ସେଇ ଲିଆକୁ ଭଲସେ ବାଛି ଦେଇଥିଲୁ। ଆଉ ସେଇ ଲିଆକୁ ଆପଣ ଚାହିଁଲେ ଛେନା, କଦଳୀ, ଯେକୌଣସି ଫ୍ରୁଟ୍ସ ସହିତ ମିଶାଇକି ଆପଣ ତାକୁ ଚାନ୍ଦ ଚକଟା ପାଇଁ ପ୍ରିପେୟାର କରିବେ। ଦେଖନ୍ତୁ, ମୁଁ କେମିତି ଚାନ୍ଦ ଚକଟୁଛି। ଚାନ୍ଦ କରିସାରିକି ଆପଣ ଚଉରା ମୂଳରେ ଭଲସେ ପୂଜା କରିବେ। ପୂଜା କରିସାରିଲା ପରେ ସେଇ ଚାନ୍ଦକୁ ନେଇ ଆପଣ ପାଣିରେ ଭସେଇ ଦେବେ। ତାପରେ ଆପଣ ଯେଉଁ ପୂଜା କରିଥିବେ, ଯେଉଁ ଭୋଗ, ଆପଣ ତାକୁ ପାଇକି ଆପଣଙ୍କର କୁମାର ପୂର୍ଣ୍ଣିମା ଓଷା ସମ୍ପୂର୍ଣ୍ଣ କରିବେ। Thank you. Jay Jagannath.